ମିଶ୍ର ବର୍ତ୍ତମାନ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ସଚିବ ହିସାବରେ କାର୍ଯ୍ୟ ଇନଫ୍ୟାକ୍ଟ ଏଇଟା ତ ଫଣ୍ଡିଂ ପରେ ପରେ ବନ୍ଦ ହୋଇଯାଇଥିଲା ମାର୍କେଟରେ ସବୁ କିଛି ନଷ୍ଟ ହୋଇଯାଇଥିଲା ଆମେ ଆରାଉଣ୍ଡ 1.5 କୋଟି ଟଙ୍କା ଖର୍ଚ୍ଚ କରି ଏଟାକୁ ରିନୋଭେଟ୍ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆଉ ଯୋଜନା କରିବୁ ଗୋଟେ ଆଇକନିକ୍ ପାର୍କ ଆମେ କରିପାରିବୁ କାମ ଚାଲି ରହିବ ଆଜି ଜଷ୍ଟ ଆମେ ଦେଇଦେଇଛୁ କିନ୍ତୁ 100 ରୁପିଜ୍ ଏଣ୍ଟ୍ରି ଫିସ୍ 100 ରୁପିଜ୍ରେ ଆମର 4ଟା ଫ୍ରି ରାଇଡ୍ ଦେବୁ ଯାହା ଥିଲା ଟାଇମ୍ ଆଗରୁ